ଭୋଜପୁରରେ ଟ୍ରାଫିକ୍ ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଭୋଜପୁର ବସ୍ଷ୍ଟାଣ୍ଡରେ ଏବେ ହୁ ହୁ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗି ରହିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦମନକିରା ବ୍ଲକର ଭୋଜପୁର ବସ୍ଷ୍ଟାଣ୍ଡ ଏକ ମୁଖ୍ୟ ଛକ ଅଟେ। ଭୋଜପୁର ବସ୍ଷ୍ଟାଣ୍ଡକୁ କୁଚିଣ୍ଡା ସମ୍ବଲପୁର ଦେବଗଡ଼ ରାସ୍ତା ସଂଯୋଗ କରୁଥିବାରୁ ଏଠି ପ୍ରତ୍ୟହ ଗହଳି ଦେଖିବାକୁ ମିଳିଥାଏ। ସବୁବେଳେ ଭାରି ଭାରି ଯାନ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଲୋକେ ଏଠି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପୁଣି ଅଞ୍ଚଳରେ ଅନେକ ସମୟରେ ଭିଡ଼ ଲାଗି ରହିଥିବାରୁ ଏଠି ପ୍ରତ୍ୟହ ବାଇକ୍ ଦୁର୍ଘଟଣା ହେଉଥିବା ଭୋଜପୁର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଖାସ୍ କରି ସନ୍ଧ୍ୟା ସମୟରେ ଏଠି ଅନେକ ବାଇକ୍ ଦୁର୍ଘଟଣା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏଠି ତୁରନ୍ତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକ ପୋଲିସ କନେଷ୍ଟେବଲ ମୁତୟନ ପାଇଁ ଆଖପାଖ ଦୋକାନୀଙ୍କ ସହ ଅଞ୍ଚଳବାସୀଙ୍କ ଦାବି ହେଉଛି। ରମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ। ହଁ, ଆପଣଙ୍କର ପରିଚୟଟା ଦେବେ। ମୋ ନାଁ ସୁରଜ ପ୍ରଧାନ। ହଁ, ଭୋଜପୁରରେ ମୋର ଇଏ ଅଛି, ମାତାମୂଲ ଘରେ। ସାର୍, ଆମର ଭୋଜପୁର ଅଞ୍ଚଳରେ ଭୋଜପୁର ଗୋଟେ ଆମର ଏରିଆର ଗୋଟେ ମେନ୍ ଛକ ହେଲେ ଏଠାନା ଶୁଣାଯାଉଛେ, ଲୋକମାନଙ୍କର ଅଭିଯୋଗ ଆସୁଛେ ଯେ ଟ୍ରାଫିକ୍ ବହୁତ ହେଇଯାଉଛେ, ବହୁତ ଆକ୍ସିଡେଣ୍ଟ ମାନ ହେଉଛେ, ସେ ଜିନିଷ୍କେ ନେଇକରି ଆପଣ କାଣା କହିବେ? ହଁ, ଏଇଟା ତ ଠିକ୍ କଥା କୃଷ୍ଣ କଲେ, ଯେନ୍ଟାକି ଏଇଟା ସମ୍ବଲପୁରରୁ କୁଚିଣ୍ଡା ଯାଉଛେ, କୁଚିଣ୍ଡାରୁ ଦେବଗଡ଼ ଯାଉଛେ, ଭୋଜପୁରଟା ହେଉଛେ ମେନ୍ ଛକ। ଇ ଛକଟା ବହୁତ ମାନେ ଭିଡ଼ ରହୁଛେ, ଯେନ୍ଟାକି ସନ୍ଧ୍ୟା ଛଅଟାରୁ ପୁରା ରାତି ବାରଟା ପର୍ଯ୍ୟନ୍ତ ଜୋରଦାର ଭିଡ଼ ରହୁଛେ, ବହୁତ ଆକ୍ସିଡେଣ୍ଟର ସମ୍ଭାବନା ରହୁଛେ। ଇ ଠାନୁ ଆର ଇ ରୋଡ଼ରୁ ଆର ରୋଡ଼କେ ଡେଗଲା ବେଳେ ଗାଡ଼ି ମଟର ଯାନବାହନ ଟ୍ରକ୍ ଫ୍ରକ୍ ବହୁତ ଯାଞ୍ଚ କରୁଛେ, ମରିଯିବାର ଚାନ୍ସ ବେଶୀ ଅଛେ। ଯେନ୍ଟାକି ଜନଗହଳିଟା ଏତ୍କି ବଢ଼ିଗଲାନ ଭୋଜପୁର ଜାଗାଟା, ସେଇ ଜାଗାରେ ନିଶ୍ଚିତ ଭାବେ ଖାଲି ଦୁର୍ଘଟଣା ମାନେ ଘଟିଲାନ, ଆଉ ବି ଆଗକି ଆଉ ବଡ଼ ଦୁର୍ଘଟଣା ଘଟ୍ବା, ସେଥିଲାଗି ଆମର ଦାବି ଏ ଛକରେ ଗୋଟେ ନିହାତି ଗୋଟେ ଟ୍ରାଫିକ୍ ଦରକାର। ଆଉ ଟ୍ରାଫିକ୍ ହେବା ହେଲେ କିଛି ଗୋଟେ ସୁଧାର ହେବା ବୋଲିକିରି ଆମର ଜନସାଧାରଣ ସମସ୍ତେ ସଚେତନ ହେଉଛନ୍, ଏଇ ବାବଦରେ ସରକାରଙ୍କୁ ନିହାତି ଗୋଟେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ।